ବାଟ ମଙ୍ଗଳା ମା ବାଟରେ ବସି ବିପଦ ପଡ଼ିଲେ ଦୂର କରୁଛି। ମନେ ପଡ଼େ ସେଦିନର ସେଇ ଛାତି ଥରା କାହାଣୀ। ମା ପାଇଁ ବଞ୍ଚିଗଲା 5 ଜୀବନ। ଶୁଣିଲେ ଚମକି ପଡ଼ିବେ, ଭକ୍ତିରେ ମୁଣ୍ଡ ନୁଆଇବେ। କାହିଁକି ମାଙ୍କ ନାଁ ହେଲା ବାଟ ମଙ୍ଗଳା? ବାଟରେ କାହିଁକି ବସିଛନ୍ତି ମା? ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କେମିତି ସାହାଯ୍ୟ କରିଥିଲେ ମା? ଜାଣନ୍ତୁ ମା ବାଟ ମଙ୍ଗଳାଙ୍କର ଅଲୌକିକ ଲୀଳା ଏବଂ ରହସ୍ୟ। ଏଇ କିଛି ଦିନ ତଳର କଥା, ରାତି ପ୍ରାୟ 2ଟା ହବ। ଅଫିସରୁ କାମ ସାରି ବାହାରି ପଡ଼ିଲୁ ପୁରୀ ଅଭିମୁଖେ, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବା ପାଇଁ। 5 ଜଣ ଆମେ ଭୁବନେଶ୍ୱରରୁ ଅଫିସ କାରରେ ବାହାରି ପଡ଼ିଲୁ। ହସ ଖୁସିରେ କଥାବାର୍ତ୍ତା ହୋଇ ଆଗକୁ ଆଗକୁ ବଢ଼ି ମଧ୍ୟ ଚାଲିଲୁ। ପୁରୀ ଆଉ ଅଳ୍ପ କିଛି ଦୂର ବାକି ଥିବା ବେଳେ ପରିସ୍ଥିତି ଟିକେ ବଦଳିଗଲା। ଅନ୍ଧାର ଆକାଶର ଛାତି ଚିରି ମାଡ଼ି ଆସିଲା ଘନ କୁହୁଡ଼ି। ଆକାଶରେ ଖେଳିଗଲା ବିଜୁଳିର ଚମକ। ମଝିରେ ମଝିରେ ଗର୍ଜନ କରୁଥିଲା କଳା ହାଣ୍ଡିଆ ମେଘ। କାନକୁ ପ୍ରକମ୍ପିତ କରୁଥିଲା ଘଡ଼ଘଡ଼ିର ଶବ୍ଦ। ଗୋଟିଏ କାର ଭିତରେ ଥାଇ ବି ମୁହଁକୁ ମୁହଁ ଦିଶୁନଥିଲା କି କାହା ପାଟିରୁ ଆଉ କଥା ଶୁଭୁନଥିଲା। କଳା ହାଣ୍ଡିଆ ମେଘର ବିଜୁଳି ଚମକ, ତା ସହ ଘଡ଼ଘଡ଼ିର ଗର୍ଜନ ସାଙ୍ଗକୁ ଘନ କୁହୁଡ଼ି ପରିବେଶକୁ ପୁରା ଗମ୍ଭୀର କରିଦେଲା। କୁହୁଡ଼ିର ବଳୟ ଆଗରେ ଗାଡ଼ିର ଲାଇଟ୍ ହାର ମାନି ସାରିଥିଲା। ଆଗକୁ ଗାଡ଼ି ଗଡ଼ିବା ସମ୍ଭବ ନଥିଲା। ଯୁଆଡ଼କୁ ଚାହିଁଲେ ଖାଲି କୁହୁଡ଼ି ଆଉ କୁହୁଡ଼ି। ଆମେ ଯିବୁ କୁଆଡ଼େ, କରିବୁ କଣ? ଆଗକୁ ଗଲେ ଖାଲ ଅଛି, ରାସ୍ତା କଡ଼ରେ ପଡ଼ି ଦୁର୍ଘଟଣାର ସମ୍ଭାବନା ମଧ୍ୟ ଅଛି। ଗାଡ଼ିକୁ ସେଇଠି ରଖିଦେଲେ ପଛରୁ ଅନ୍ୟ ଗାଡ଼ି ଆସି ଧକ୍କା ଦେବାର ଭୟ ମଧ୍ୟ ଅଛି। ବିପଦର ଦୋ ଛକିରେ ପଡ଼ିଗଲୁ ଆମେ। ଆଗକୁ ଗଲେ ବିପଦ, ପଛକୁ ଗଲେ ମଧ୍ୟ ବିପଦ, ସେଇଠି ରହିଲେ ବି ବିପଦ। ଆମେ ଏବେ କରିବୁ କଣ? ଗାଡ଼ିରେ ବସିଥିବା 5 ଜଣ ଯାକ ଆମେ ଭୟରେ ଥରିଗଲୁଣି। ସମସ୍ତେ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ପାଟି କରୁଥାଉ। ମନ ଭିତରେ ରକ୍ଷା କର ରକ୍ଷା କର ବୋଲି କହୁଥାଉ। ସମୟ ବଢ଼ିବା ସହିତ ମନର ଭୟ ବି ବଢୁଥାଏ। ମନକୁ ଖାଲି ପାପ ଛୁଉଁଥାଏ। ଅନ୍ତର କହୁଥାଏ, ହେ ପ୍ରଭୁ ଜଗନ୍ନାଥ, ତମକୁ ଦର୍ଶନ କରିବାକୁ ଯାଉଛୁ, ରଖିଲେ ତମେ ରଖିବ, ମାରିଲେ ତମେ ମାରିବ। ଏମିତି ଆଉ କିଛି ସମୟ ବିତିଗଲା, କିନ୍ତୁ କୁହୁଡ଼ି କମିଲା ନାହିଁ। ଗାଡ଼ିଟି ବି ହଠାତ୍ ବନ୍ଦ ହୋଇଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। ଆଶା ଆଶଙ୍କାରେ ଆମ ମନରେ ଆତଙ୍କ ଖେଳିଗଲା। ଗାଡ଼ି ଭିତରେ ସମସ୍ତେ ସେମିତି ବସି ରହିଲୁ। ବାହାରକୁ ଆସିବାର କାହାକୁ ସାହସ ମଧ୍ୟ ହେଲା ନାହିଁ। ଯେତେ ଚେଷ୍ଟା କଲେ ବି ଗାଡ଼ି ଆଉ ଷ୍ଟାର୍ଟ ହେଲା ନାହିଁ। ଗାଡ଼ି ଭିତରେ ଆମେ ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଦେଲୁ। ପ୍ରଭୁ ଜଗନ୍ନାଥ ହୋଇ ଯଦି ଦୁଃଖ ନ ଶୁଣିବ, ତାହେଲେ ଆମକୁ କିଏ ରକ୍ଷା କରିବ ବୋଲି କହିଲୁ। ସବୁଆଡୁ ଖାଲି ସୁନସାନ ଲାଗୁଥାଏ। ଗାଡ଼ି ଭିତରୁ ଖାଲି ସୁ ସୁ ଗର୍ଜନ ଶୁଭୁଥାଏ। ଠିକ ଏତିକି ବେଳେ ଗାଡ଼ି ଭିତରକୁ ଶୁଣାଗଲା କେଉଁ ଏକ ନାରୀର ପାଉଁଜିର ରୁଣୁଝୁଣୁ ଶବ୍ଦ। ହଠାତ୍ ଆସି ସମସ୍ତେ ଚମକି ପଡ଼ିଲୁ। ଏତେ ଅନ୍ଧାର ପୁଣି ମେଘର ଗର୍ଜନ ଭିତରେ ନାରୀଟିଏ କୋଉଠୁ ଆସିଲା? ଚାହୁଁ ଚାହୁଁ ସେ ପାଉଁଜିର ସ୍ୱର ଆମ ପାଖକୁ ପାଖକୁ ଆସୁଥାଏ। ସେ ଯେତେ ପାଖକୁ ଆସୁଥାଏ, ଆମ ହୃଦୟର ସ୍ପନ୍ଦନ ସେତେ ବଢି ବଢି ଯାଉଥାଏ। ଜଣେ ବୁଢ଼ୀ ମା ଆସି ଆମ କାରର ଡୋରରେ ହାତ ମାରିଲେ। ତାଙ୍କୁ ଦେଖିବା ପରେ ଆମ ଭୟ ଆହୁରି ବଢି ଯାଇଥିଲା। ଏତେ ରାତିରେ ଏ ମା ଜଣକ ଏକୁଟିଆ କେମିତି ଆସିଲେ ବୋଲି ମନ ଭିତରେ ପ୍ରଶ୍ନ ମଧ୍ୟ ଆସୁଥାଏ। ସେ ବୋଧେ ଆମ ମୁହଁକୁ ଦେଖି ସବୁ ଜାଣିପାରିଲେ। କାନିରେ ଥିବା ଫୁଲ ଦେଖେଇ ଫୁଲ ତୋଳିବା ପାଇଁ ଆସିଥିଲେ ବୋଲି କହିବାକୁ ଚାହୁଁଥିଲେ। ସେ ଫୁଲ ଦେଖିବା ପରେ ଆମ ମନରୁ ସବୁ ଭୟ କୁଆଡ଼େ ଉଭେଇଗଲା। ଆମେ ଡୋରର କାଚ ଖୋଲିଲୁ। ମା ଜଣକ ଅପେକ୍ଷା ନ କରି କହି ଚାଲିଲେ, ଏଠି କିଛି ଭୟ କରିବା ଦରକାର ନାହିଁ। ଏଇ ଆଗ ଛକରେ ମୋର ଘର, ବାମ ପଟକୁ ପଡ଼ିବ। ସବୁଦିନ ଏଇ ରାତିରେ ମୁଁ ଘୁରି ବୁଲେ, ମା ପାଇଁ ଫୁଲ ତଳେ, ଆଉ ବାଟ ଏମାନଙ୍କୁ ବାଟ ମଧ୍ୟ ଦେଖାଏ। ତମେ ସବୁ ଜଗାକୁ ଦର୍ଶନ କରିବା ପାଇଁ ଯାଉଛ ନା? ଆଉ ତମ ଗାଡ଼ି ଖରାପ ହେଇଯାଇଛି ନା? ତମେ ଜଗାକୁ ଡାକୁଛ, ହେଲେ ବାଟରେ ଯିବା ବେଳେ ମା ବାଟ ମଙ୍ଗଳାକୁ ଡାକିନ। ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ବେଳେ ମା ବାଟ ମଙ୍ଗଳାକୁ ନିଶ୍ଚୟ ଡାକିବ। ଡାକିନ ଯଦି ଏବେ ଡାକିଦିଅ। ତାକୁ ଡାକ ବୋଲି ମା ନିଜେ ଆସି କହିଦେଇଯିବ ଭାବୁଛ କି? ହଉ, ମୁଁ ଏଥର ଆସୁଛି, ମା ତମ ଗାଡ଼ିକୁ ଠିକ୍ କରିଦିଅନ୍ତୁ। ଏତିକି କହି ମା ଜଣକ ହଠାତ୍ କୁହୁଡ଼ି ଭିତରେ ହଜିଗଲେ। ଆମେ ସମସ୍ତେ ମା ବାଟ ମଙ୍ଗଳାକୁ ପ୍ରାର୍ଥନା କଲୁ। ସେ ବୁଢ଼ୀ ମାଙ୍କ ପଛେ ପଛେ କୁହୁଡ଼ି ବି ହଟିଗଲା, ଆଉ ମେଘର ଗର୍ଜନ ମଧ୍ୟ କମିଗଲା। ହଠାତ୍ ଷ୍ଟାର୍ଟ କରୁ କରୁ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲା। ଏଥର ଆମର ଚେତା ଫେରିଲା ପରି ଲାଗିଲା। ଜୟ ମା ବାଟ ମଙ୍ଗଳା, ଜୟ ଜଗନ୍ନାଥ କହି ବାହାରି ପଡ଼ିଲୁ ଆଗକୁ। ଆଗ ଛକରେ ସେ ବୁଢ଼ୀ ମା କିଏ ବୋଲି ଜାଣିବା ପାଇଁ ବହୁତ ଇଚ୍ଛା ହେଉଥାଏ। କିଛି ବାଟ ଆଗକୁ ଯିବା ପରେ ବାମ ପଟରେ ଲେଖା ଥିଲା ମା ବାଟ ମଙ୍ଗଳାଙ୍କ ମନ୍ଦିର। ଗାଡ଼ି ରଖି ଆମେ ଓହ୍ଲେଇ ପଡ଼ିଲୁ। ରାତିରେ ମନ୍ଦିର ବନ୍ଦ ହୋଇଯାଇଥିଲା, କିନ୍ତୁ ବାହାରେ ଛିଡ଼ା ହୋଇ ରହିଥିଲେ କିଛି ସ୍ଥାନୀୟ ଲୋକ। ଜଣକୁ ସେ ବୁଢ଼ୀ ମାଙ୍କ ବିଷୟରେ ପଚାରିବାରୁ ସେ କହିଲେ, ଏଠି ସମସ୍ତେ କେହି ଫୁଲ ତୋଳିବା ପରି ବୁଢ଼ୀ ମା ନାହାନ୍ତି। ହଠାତ୍ ଆମର ନଜର ପଡ଼ିଗଲା ସେ ବୁଢ଼ୀ ମା ହାତ ଦେଇଥିବା ଆମ ଗାଡ଼ିର ଡୋର ଉପରେ। ସେ ସିନ୍ଦୁରକୁ ଦେଖି ସେ ଲୋକ ଜଣକ କହି ଉଠିଲେ, ଆରେ ଆରେ, ଏ ତ ମାର ସିନ୍ଦୁର, ଯେଉଁ ସିନ୍ଦୁର ମା ବାଟ ମଙ୍ଗଳାଙ୍କ ପାଖରେ ଲାଗି କରାଯାଏ। ଆରେ ତମେ ସବୁ ଧନ୍ୟ ହେଇଗଲରେ, ତମେ ସବୁ ବହୁତ ବଡ଼ ଭାଗ୍ୟବାନ। ଏ ଗାଁର ହୋଇ ବି ଆଜି ଯେ ଆମେ ମାକୁ ଦେଖିପାରିନୁ, କିନ୍ତୁ ତମେ ଆଜି ମା ସହ କଥା ବି ହେଇଗଲ। ମା ଆସି ତମ ବିପଦକୁ ଦୂରେଇ ତମକୁ ବାଟ ବତେଇ ଦେଇଛି। ତମ ପରି ଭାଗ୍ୟ ଆଉ କାହାର ଅଛି? ହଁ ଦର୍ଶକ ବନ୍ଧୁ, ଏଇ ମା ବାଟ ମଙ୍ଗଳା ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବାଟ ବତେଇ ଦେଇଥିଲେ। ବ୍ରହ୍ମା ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ଠିକ ଏହି ଜାଗାରେ ବାଟ ଭୁଲି ଯାଇଥିଲେ। କୁଆଡ଼େ ଯିବେ ଜାଣିପାରିଲେ ନାହିଁ। ପାଖରେ ଥିବା ମା ଆସି ବ୍ରହ୍ମାଙ୍କୁ ବାଟ ବତେଇ ଦେଲେ। ବ୍ରହ୍ମା ପୁରୀକୁ ଯିବା ପୂର୍ବରୁ ମାଙ୍କ ନାଁ ଦେଇଗଲେ ବାଟ ମଙ୍ଗଳା। ସେବେଠାରୁ ମା ବସି ରହି ପୁରୀକୁ ଆସୁଥିବା ଭକ୍ତଙ୍କ ଦୁଃଖ ଦୂର କରୁଛନ୍ତି, ବାଟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ତମେ ସେହି ମା ବାଟ ମଙ୍ଗଳାକୁ ଦର୍ଶନ କରିଛ। ଏ କଥା ଶୁଣି ଆମ ଆଖିରୁ ଲୁହ ଝରି ଆସିଲା। ମାଙ୍କୁ ଦେଖି ଆମ ଜୀବନ ମଧ୍ୟ ଧନ୍ୟ ହୋଇଗଲା। ଏଥର ପୁରୀ ଆସିଲେ ପ୍ରଥମେ ମାଙ୍କୁ ଦର୍ଶନ କରିବୁ ବୋଲି ମନ୍ଦିର ଦୁଆରେ କହି ଆସିଲି। ଜୟ ଜଗନ୍ନାଥ କହି ପୁରୀ ଅଭିମୁଖେ ବାହାରି ପଡ଼ି। Bureau report, Doorbarta digital live.